ଏଇ ତମ ପଛକୁ ଜଣେ ଆଇଲା, ଚାଲିଛି ଜଣେ ଆଉ ଏଇଠି ମିଶ୍ର ବାବୁ ଆପଣ ବସିଛନ୍ତି କ'ଣ ଚାହିଁଛି ସବୁ ଇଏ କରିବା ନା ନାଇଁ ତାର କ'ଣ ଇନ୍ଦିରା ଆବାସ କ'ଣ ଦରକାର ଦେଇଛି ମିଳିବ ମିଳିବ ଚାରି ତମେ ପୁରା ସବୁ ଡକୁମେଣ୍ଟ ଦେଖିଥିଲ ଯଦି ତାହେଲେ ଏଗୁଡ଼ାର କାହିଁକି ବୟସ ଗୁଡ଼ା ତମେ ପକେଇଛ ତାର ବଡ଼ର 26 ବର୍ଷ କିନ୍ତୁ ତାର 28 ବର୍ଷ ତା ପରର ପକେଇଛ 24 ବର୍ଷ କିନ୍ତୁ ତାକୁ 25 ବର୍ଷ ଏଇଟାର 21 ବର୍ଷ 25 ମୁଁ ତାକୁ କହିନି ଚାଲିଛି ନା ପରି ଯାଇଛି ଏଇଟା ସବୁ ପଚାରି ପଚାରି 26 ଚାଲିଛି ତାର ଡକୁମେଣ୍ଟ ତାର ଅରିଜିନାଲ ଡକୁମେଣ୍ଟ ଦେଖୁନ ବାତ୍ୟା ବେଳେ ଜନ୍ମ ହେଇଛି ଜାଣି ତାର ଜଲ୍ଲା ସେ ତାର ଆମ ସବୁ ଗାଁର ସବୁ ଆଇଛନ୍ତି ଆଉ ଗାଡ଼ି କରିବାକୁ ତାଙ୍କର ମିଶିକି ଚାଲିଥିଲା ଗଲା ସର୍ଭେ ବାଲା ଆଇଛନ୍ତି ଦୁଇଟା ଏ ମା ଫଟୋ ଉଠେଇଲ ହଁ ମୋତେ ଦେହ ପଠାଅ।